ବହୁତ ଜଲ୍ଦି ତାଙ୍କର ସୁସ୍ଥ କରନ୍ତୁ, କାହିଁକି ହେଲେ ଅଞ୍ଚଳର ସମ୍ମାନ ମାନ ସବୁକିଛି ତାଙ୍କୁ ନେଇକିରି ବହୁତ ଦିନ ଅଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଦରକାର ରହୁଛି ସବୁ ଜିନିଷରେ। ଆମ ଅଞ୍ଚଳ ପାଇଁ ସେ ଜଣେ ସୁନାମ ଧନ୍ୟ ଲୋକ, ଆମର ଜଣେ ମୁଖ୍ୟ ଅଭିଭାବକ କହିଲେ ଅତ୍ୟୁକ୍ତି ହବନି। ଭଗବାନ କେମିତି ତାଙ୍କୁ ଆଶୁ ଆରୋଗ୍ୟ ଜଲ୍ଦି କରନ୍ତୁ, ଜଲ୍ଦି ଘରକୁ ଫେରାନ୍ତୁ ତାଙ୍କୁ କେମିତି, ଏହା ହିଁ ଭଗବାନଙ୍କଠାରୁ ପ୍ରାର୍ଥନା। ବଡ଼ ଲୋକ ତ ଗ୍ରହଣ ନିଶ୍ଚୟ କରୁଛନ୍ତି ତାଙ୍କର, ଜଣେ ମୁଁ ଯେତିକି ତାଙ୍କ ପାଖରେ ଦେଖିଛି ଆଉ ଓଡ଼ିଶା ରାଜନୀତିରେ ଗୋଟେ ଅଦ୍ୱିତୀୟ ନେତୃତ୍ୱ ତାଙ୍କର, ତାଙ୍କର ଅଦ୍ୱିତୀୟ ଅଭିଜ୍ଞତା ଅଛି ଆଉ ବହୁତ ମାନେ ରାଜନୀତିକୁ କେଉଁ ବାଟରେ ନେଲେ ଠିକ କେମିତି ଚାଲିବ ସେ ଜିନିଷ ତ ତାଙ୍କଠୁ କିଏ ଅଧିକ ହେବେନି ଓଡ଼ିଶାରେ। ତେଣୁ ଏ ଅଞ୍ଚଳ ପାଇଁ ସେ ଜଣେ ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକ, ଅଞ୍ଚଳ ଛଡ଼ା ଓଡ଼ିଶାବାସୀ ମଧ୍ୟ ତାଙ୍କ ପାଇଁ ନିଶ୍ଚିତ ଭାବେ ଓଡ଼ିଶାର ଗୋଟେ ଆମର ଜଣେ ଆଇକନ କହିଲେ ଅତ୍ୟୁକ୍ତ ହେବନି ରାଜନୀତିରେ। ସମସ୍ତେ ମର୍ମାହତ ତାଙ୍କ ଖବର ଶୁଣିଲା ପରେ, ଆଉ ଆମେ ସମସ୍ତେ ଭଗବାନଙ୍କଠାରେ ପ୍ରାର୍ଥନା ସେୟା କରୁଛୁ, ଭଗବାନ ତାଙ୍କୁ ଆଶୁ ଆରୋଗ୍ୟ ଯଥାଶୀଘ୍ର କରନ୍ତୁ ଆଉ ତାଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଆମ ସମସ୍ତଙ୍କର ଗୁହାର ଏତିକି ଅଛି ଭଗବାନଙ୍କ ପାଖରେ। ବହୁତ ପର୍ସନାଲାଇଜ୍ ରହନ୍ତି ତାଙ୍କେ, ବହୁତ ଲୋକ ସହିତ ପର୍ସନାଲାଇଜ୍ ରହନ୍ତି ଆଉ ବହୁତ ଆତ୍ମୀୟତା କଥାବାର୍ତ୍ତା ତାଙ୍କର ସମସ୍ତଙ୍କ ସହିତ ରହେ ଆଉ ଲୋକଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ତାଙ୍କର। ଲୋକେ ତାଙ୍କୁ ଗୋଟେ ଅଭିଭାବକ ଭଳିଆ ନିଅନ୍ତି ଘରର। ଭଗବାନ ପରେ ଏହା ହିଁ ପ୍ରାର୍ଥନା କରୁଛୁ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଆଣି ତାଙ୍କୁ କେମିତି ଶୀଘ୍ର ଆରୋଗ୍ୟ କରନ୍ତୁ ଆଉ ତାଙ୍କୁ ଆୟୁଷ ଦିଅନ୍ତୁ, ସେ କେମିତି କିଛି ଦିନ ଆମ ଘରେ ଆହୁରି ରହି ଆମକୁ ଉପଦେଶ ଦେଇକି ଚଲେଇବେ ଅଞ୍ଚଳକୁ। ତାଙ୍କର ତାଙ୍କର ଉପଦେଶ, ତାଙ୍କର ନିର୍ଦ୍ଦେଶ, ତାଙ୍କର ଚିନ୍ତାଧାରା ଏ ଅଞ୍ଚଳ ପାଇଁ ଦରକାର ରହୁଛି ସବୁବେଳେ।